ନମସ୍ତେ, ଜୟ ଜଗନ୍ନାଥ। Welcome to my YouTube channel. ମୁଁ କାଜଲ। ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର ଚିତ୍ରଟିଏ ବନେଇକି ଦେଖେଇବି ଆଉ ଆପଣମାନେ କହିବେ ସେ ଚିତ୍ରଟି କିପରି ହେଇଛି ଆଉ କେମିତି ଲାଗୁଛି। So let's start it. ଆପଣମାନେ ଦେଖି ଜାଣିପାରୁଥିବେ କି ମୁଁ ଆଜି କାହାର ଚିତ୍ର କରୁଛି, ହଁ କି ନାହିଁ? ସୋ ଏଇ ଚିତ୍ରଟି ଆମ ପ୍ରିୟ ସିଙ୍ଗର ସୌରଭଙ୍କର। ମୁଁ ଆଜି ତାଙ୍କର ଏକ ସୁନ୍ଦର ଚିତ୍ରଟିଏ କରିବି। ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ପ୍ରଥମେ ଷ୍ଟାର୍ଟ କରିଦେବା, ନହେଲେ କହିବେ ଇଏ କେତେ ଗପୁଛି ଯେ ଚିତ୍ର ବିଷୟରେ କିଛି ବି କହୁନି। ଆପଣମାନେ ଦେଖୁଥିବେ, ମୁଁ ହେୟାର୍, I, nose, ଫେସ୍ର କିଛି ହାଫ୍ ଅଂଶ ମୁଁ କରିଦେଇଛି। ତ ଆପଣମାନଙ୍କର ଯଦି କିଛି କେଉଁଠି ଡାଉଟ୍ ରହୁଥିବ, ତେବେ ମୋତେ ଅଧିକରୁ ଅଧିକ କମେଣ୍ଟ କରିବେ। ତେବେ ମୁଁ ସେ ବିଷୟରେ ଗୋଟିଏ ଅଲଗା ଭିଡ଼ିଓ ବନେଇକି ଅପଲୋଡ଼ କରିବି, ଓକେ? ଆଉ ଆପଣଙ୍କର ସବୁ ଡାଉଟ୍କୁ କ୍ଲିଅର୍ କରିବି। ମୋତେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଟି। ହେଲା ତ, ଆପଣମାନେ ଦେଖି ଚାଲନ୍ତୁ ମୁଁ ଡମ୍ସ ପେନସିଲ୍ କଲର୍ ୟୁଜ୍ କେମିତି କରୁଛି। ହଁ, ମୁଁ ଏଥିରେ ସଫ୍ଟ ପେଷ୍ଟେଲ୍ କଲର୍ ବି ୟୁଜ୍ କରିଛି। ତ ଆପଣମାନେ ଭାବୁଥିବେ ଇଏ ସଫ୍ଟ ପେଷ୍ଟେଲ୍ କଲର୍ କ'ଣ? ତ ସେଇଟା ହେଉଛି ଗୋଟେ ଖଡ଼ି ଭଳିଆ। ତ କଲର୍କୁ ବ୍ଲେଣ୍ଡ କରିବା ଅତି ସହଜ ହୁଏ। ତ ମୁଁ ସେଥିପାଇଁ ସେଇ କଲର୍ ଟିକେ ବେଶୀ ୟୁଜ୍ କରିଛି। ତାପରେ ଚାରକୋଲ୍ ଆଉ ଡମ୍ସର pencil colour. Soft pastel colour ଉପରେ ନା ଚାରକୋଲ୍ ପେନସିଲ୍ ଆଉ ପେନସିଲ୍ କଲର୍ କରିବା ବହୁତ ସହଜ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଚାରକୋଲ୍ ପେନସିଲ୍ ୟୁଜ୍ କରୁଛି। ଏଥିରେ ତିନୋଟି ପେନସିଲ୍ ଆସେ, ସଫ୍ଟ, ହାର୍ଡ଼, ମିଡ଼ିୟମ୍। ତ ମୁଁ ହାର୍ଡ଼ ଆଉ ମିଡ଼ିୟମ୍ ଦୁଇଟି ୟୁଜ୍ କରୁଛି। ସଫ୍ଟଟା ଟିକେ ଝାପ୍ସା ଆସେ ଆଉ ହାର୍ଡ଼ ଆଉ ମିଡ଼ିୟମ୍ ଟିକେ ଗାଢ଼ ଗାଢ଼ ଆସେ। ଏହି ଚାରକୋଲ୍ ପେନସିଲ୍ କେତେ କମ୍ପାନୀରେ ଅଛି, କିନ୍ତୁ ମୁଁ ଏଠି ୟୁଜ୍ କରିଛି ଚାରକୋଲ୍ ପେନସିଲ୍ କ୍ୟାମଲିନ୍ର। ସୋ ଅପ୍ସରା ବି ଅଛି, ସିଏ ବି ବହୁତ ବଢ଼ିଆ, ବଟ୍ ଅଫୋର୍ଡେବଲ୍ ହେଉଛି କ୍ୟାମଲିନ୍। ଓ ସୌରଭଙ୍କର ଏଇ ଭଜନ ଗୁଡ଼ିକ ନା ଶୁଣିବାକୁ ମୋତେ ବହୁତ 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 ଭଲ ଲାଗେ। ଆଉ ଅରିଜିତ ସିଂଙ୍କର ବି ଗୀତ ଗୁଡ଼ିକ ବହୁତ ଭଲ ଲାଗେ। ମୋର ତ ବହୁତ ପ୍ରିୟ। ଜଗନ୍ନାଥଙ୍କର କୃପା ତାଙ୍କ ଉପରେ ପୁରା ବର୍ଷି ଯାଇଛି, ହଁ କି ନାହିଁ? ସେ ଭଜନ ଗାଇଲେ ନା ଇଚ୍ଛା ହୁଏ ଖାଲି ଆଖି ବନ୍ଦ କରିକି ପୁରା ହଜିଯିବାକୁ। ତାଙ୍କର ଭଜନ ଗୁଡ଼ିକ ମୋର ତ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ? ଆରେ, ମୁଁ ଆପଣମାନଙ୍କୁ କ'ଣ ପଚାରୁଛି ଯେ, ନିଶ୍ଚୟ ଆପଣମାନଙ୍କୁ ତ ବହୁତ ଭଲ ଲାଗୁଥିବ, ହଁ ନା? ଆପଣମାନେ ତାଙ୍କୁ ବି ବହୁତ ଭଲ ପାଉଥିବେ ନିଶ୍ଚିତ। ନହେଲେ ମୋର ଏଇ ଚିତ୍ରଟି ଆପଣ ଦେଖୁଥାନ୍ତେ କାହିଁକି? ନିହାତି ଆପଣମାନଙ୍କୁ ଏଇ ଚିତ୍ରଟି ଭଲ ଲାଗୁଥିବ। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ ନା। ଦେଖନ୍ତୁ, ଏଇଟା ହେଉଛି ସଫ୍ଟ ପେଷ୍ଟେଲ୍ କଲର୍। ହେଁ, ଏଇଟା ଖଡ଼ି ଭଳିଆ ଦେଖାଯାଉଛି ନା? ତ ଏଇଥିରେ ନା କଲର୍ ୟୁଜ୍ କରିବା ଏ କଲର୍ଟା ବହୁତ ଇଜି, କିନ୍ତୁ ହାତରେ ବହୁତ ଲାଗିଯାଏ। ସେଥିପାଇଁ ଚିତ୍ର ଶେଷରେ ମୁଁ ୟା ଉପରେ ସ୍ପ୍ରେ କରିଦେବି, କାହିଁକିନା ଏଥିରେ ଯେଉଁ ସଫ୍ଟ ପେଷ୍ଟେଲ୍ ୟୁଜ୍ ହେଇଛି ଆଉ ଚାରକୋଲ୍, ବହୁତ ହାତରେ ଲାଗିଯାଏ। ଆଉ ଏଇଟା ଗୋଟେ, ଏଇ ସ୍ପ୍ରେଟା ଏକ ପ୍ରକାର ଅଠା ପରି। ତ ଫିନିସିଂ ବି ବହୁତ ଭଲ ଆସେ। ଆଉ ମୋ ଡ୍ରଇଂ ଶେଷରେ ମୁଁ ୟାକୁ ସ୍ପ୍ରେ ନିହାତି କରେ। ତ ବାଏ ବାଏ, ରହିଲି। ପୁଣି ଆଉ ଥରେ ଆସିବି ଏକ ନୂଆ ଚିତ୍ର ନେଇ। ସେଥିପାଇଁ ଅପେକ୍ଷା କରନ୍ତୁ। ବାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ମଙ୍ଗଳ ହେଉ।